ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛେ। ଆମେ ତ ଅଣ୍ଡାରେ ଅନେକ ପ୍ରକାର ତରକାରୀ, ଅଣ୍ଡା ଆମ୍ଲେଟ୍, ଅଣ୍ଡା ସିଝା ଅନେକ ପ୍ରକାର କରିଛେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଅଣ୍ଡାର ଏକ ପନିର ରେସିପି ପ୍ରସ୍ତୁତ କରି ଦେଖାଇବି। ଆପଣମାନେ ଏହାକୁ ରୁଟି ଏବଂ ଭାତ ସହିତ ଖାଇ ମଜା ଆସିଯିବ। ଆପଣମାନେ ଏହି ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଏବେ ଏଠି ଦେଖନ୍ତୁ, 250 ଗ୍ରାମ ମୁଁ ମଟର ନେଇଛି। ମଟର ନେଇ ତା'ର ଚୋପା ଛଡ଼େଇ ତା'ର ମଞ୍ଜି କାଢ଼ି ଦେଇଛି ଏବଂ 2ରୁ 3ଟି ଅଣ୍ଡା ନେଇଛି। ଚାଲନ୍ତୁ, ଏବେ ପ୍ରଥମେ ଗୋଟେ କଡ଼େଇରେ ପାଣି ଦେଇ ଦେଇ ସେଥିରେ ଏବେ 2ଟି ପିଆଜ ଗୋଟା, 2ଟି ଟମାଟୋ, 2ଟି ଶୁଖିଲା ଲଙ୍କା ଓ ଖଣ୍ଡେ ଅଦା, 7 8ଟି ରସୁଣକୁ ପକାଇଦେବା। ପକାଇ ସାରିବା ପରେ ଆମେ ଯେଉଁ ମଟରକୁ ନେଇଥିଲେ ତାକୁ ମଧ୍ୟ ଧୋଇକରି ପକାଇଦେବା। ଫ୍ଲେମ୍ ଅଫ୍ ରଖିଦେବା। ପକାଇ ସାରିବା ପରେ ଚାଲନ୍ତୁ, ଏବେ ଆମେ ଅଣ୍ଡାଟିକୁ ଭାଙ୍ଗିବା। ଗୋଟିଏ ଗିନାକୁ ଅଣ୍ଡାରେ ଭାଙ୍ଗି କରି ସେଥିରେ ଅଧ ଚାମଚ ଗୋଲମରିଚ ଗୁଣ୍ଡା, ଅଧ ଚାମଚ ଲୁଣ ଗୁଣ୍ଡା ପକାଇ ଦେଇ ଏବଂ ଧନିଆ ପତ୍ର ଅଳ୍ପ ଟିକେ ପକାଇ ଦେଇ ତାକୁ ଭଲରେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଆଉ ଗୋଟିଏ ଗିନାକୁ ଭଲରେ ତେଲ ମାରିଦେଇ ଏହି ଅଣ୍ଡାର ମିକ୍ସଚରକୁ ପକାଇଦେବା। ପକାଇ ଦେଇ ଆମେ ଯେଉଁ କଡ଼େଇରେ ପିଆଜ, ଟମାଟୋ, ଲଙ୍କା, ଅଦା, ରସୁଣ ନେଇଥିଲେ, ସେଇଥିର ଗୋଟେ ଗିନାରେ ଅଳ୍ପ ଟିକେ ପାଣି ଦେଇ ତା'ର ମଝିରେ ରଖିଦେବା। ରଖିଦେଇ ଆମେ ଯେଉଁ ଅଣ୍ଡାକୁ କାଢ଼ିଥିଲେ ଗିନାକୁ ତା'ର ଉପରେ ରଖିଦେଇ ଢାଙ୍କୁଣୀ ଘୋଡ଼େଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ମୋର 5ରୁ 7 ମିନିଟ୍ ହୋଇସାରିଛି। ଚାଲନ୍ତୁ, ଏବେ ଆମର ଢାଙ୍କୁଣୀ ଖୋଲି ଅଣ୍ଡାକୁ ଚେକ୍ କରିବା। ଦେଖିବା ଆମର ଅଣ୍ଡା ଭଲରେ ହୋଇଛି କି ନାହିଁ। ପ୍ରଥମେ ଆମେ ଅଣ୍ଡାରେ ହାତ ମାରିକି, ଉପରେ ହାତ ମାରିକି ଦେଖିବା। ଦେଖିବେ, ଯେତେବେଳେ ଆପଣଙ୍କ ହାତରେ ଅଣ୍ଡା ଲାଗୁନାହିଁ, ତେବେ ଜାଣିବେ ଯେ ଆପଣଙ୍କର ଅଣ୍ଡାଟି ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଆମେ କାଢ଼ିଦେବା। କାଢ଼ିଦେଇ ସେ ଯେଉଁ ତଳେ ଆମେ ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଅଦା, ରସୁଣ ପକାଇଥିଲେ, ତାକୁ ମଧ୍ୟ ସେଇ ମଟରରୁ ଅଲଗା କରି ତାକୁ ଆମେ ଭଲରେ ପେଷ୍ଟ କରିଦେବା। ଚାଲନ୍ତୁ, ଏବେ ଆମର ଅଣ୍ଡାକୁ କାଟିଦେବା। ଗରମ ଥିବା ସମୟରେ ଆମେ ଏହାକୁ କାଟିବା ନାହିଁ। ଥଣ୍ଡା ହୋଇଗଲା ପରେ କାଟିଲା ପରେ ଇଏ ଭଲରେ ଛାଡ଼ି ଯାଇଥାଏ। ଏବେ ଚାଲନ୍ତୁ, ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇ ଗରମ କରିବା। ତେଲ ଗରମ ହେବା ସମୟ ମଧ୍ୟରେ ଗୋଟିଏ ଗିନାରେ ଏବେ ମୁଁ ମସଲାର ମିକ୍ସଚର ରେଡ଼ି କରିବି। ଏବେ ଏଠି ଦେଖନ୍ତୁ, ଗୋଟେ ଗିନାରେ ମୁଁ ଅଧ ଚାମଚ ଲଙ୍କା ଗୁଣ୍ଡା ଓ ଗୋଟେ ଚାମଚ ଧନିଆ ପାଉଡ଼ର ଗୁଣ୍ଡା, ଗୋଟେ ଚାମଚ ଗରମ ମସଲା ଗୁଣ୍ଡା ଓ ଅଧ ଚାମଚ ହଳଦୀ ପାଉଡ଼ର ଗୁଣ୍ଡା ପକାଇ ଦେଇ ସେଥିରେ ପାଣି ପକାଇ ଭଲରେ ମିକ୍ସ କରିଦେବି। ମିକ୍ସ କରି ରଖିଦେବି। ରଖିସାରିବା ପରେ ଆମର ଯେଉଁ ତେଲରେ କଡ଼େଇରେ ତେଲ ଗରମ ହେଉଥିଲା, ସେଥିରେ ଏବେ ମୁଁ ଅଳ୍ପ ଟିକେ ଜିରା ଫୁଟେଇ ଦେବି। ଫୁଟେଇ ସାରିବା ପରେ ଆମର ଯେଉଁ ମସଲା ପାଣି ପକାଇ ମିକ୍ସର କରି ରଖିଥିଲେ, ତାକୁ ପକାଇ ଦେଇ ପକାଇଦେବା। ସେଇ ତେଲରେ ପକାଇ ସାରିବା ପରେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, 2ରୁ 3 ସେକେଣ୍ଡ ହୋଇସାରିଲାଣି। ଚାଲନ୍ତୁ, ଆମେ ଯେଉଁ ଟମାଟୋ, ଅଦା, ରସୁଣ, ପିଆଜର ପେଷ୍ଟ କରି ରଖିଥିଲେ ତାକୁ ପକାଇ ଦେଇ ପକାଇବା। ମସଲା ସହିତ କଷିବା ବି। ଢାଙ୍କୁଣୀ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମସଲାକୁ ଆମେ ଭଲ ଭାବରେ କଷିବା। କଷି ସାରିବା ପରେ ଏବେ ଏଠି ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହୋଇସାରିଲାଣି। ତେଲ ମଧ୍ୟ ବା ମସଲାରୁ ବାହାରି ଆସିଲାଣି। ଏଥିରେ ଏବେ ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ହାତରେ ମନ୍ଥି ପକାଇଦେବି। ପକାଇ ସାରିବା ପରେ ଆମେ ଯେଉଁ ମଟରକୁ ସିଝେଇ କରି ରଖିଥିଲେ, ସେ ମଟରକୁ ଏବେ ପକାଇ ଦେଇ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ତା ମସଲାକୁ ମସଲା ସହିତ କଷିବା। ଏଥିରେ ଏବେ ମୁଁ ଅଧ ଚାମଚ ଲୁଣ ପକାଇ ଦେଇ ଆହୁରି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ କଷିଦେବି। କଷି ସାରିବା ପରେ ଆମେ ଯେଉଁ ଅଣ୍ଡାକୁ କାଟି ରଖିଥିଲେ ତାକୁ ଏବେ ପକାଇଦେବା। ପକାଇ ଦେଇ ସେଥିରେ ଏବେ ଆହୁରି ଅଧ ଗ୍ଲାସ ପାଣି ଦେଇ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ହୋଇସାରିଲାଣି। ଝୋଳ ମଧ୍ୟ ମୋର ଭଲ ଭାବରେ ଫୁଟି ସାରିଲାଣି। ଚାଲନ୍ତୁ, ଆମେ ଏହାକୁ ଓହ୍ଲେଇ ଦେଇ ଗରମା ଗରମ ଭାତ ଏବଂ ରୁଟି ସହିତ ସମସ୍ତଙ୍କୁ ଖାଇବା ପାଇଁ ପରସିବା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ subscribe, like, comment and share କରନ୍ତୁ।